ଏବେ ବି ଆସିଲା ଏକ ବଡ଼ ଖବର ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ବୁଧବାର ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ 75,000 ଲୋକଙ୍କୁ ସ୍ଥାନାନ୍ତରଣ। ସୂଚନା ଯାହା ରହିଛି ବିକଟାଳ ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ। ଆରବ ସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିଣତ ହେବା ପରେ ପ୍ରଥମେ ବାତ୍ୟା, ପରେ ଭୀଷଣ ବାତ୍ୟା ଓ ତାପରେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇ ବୁଧବାର ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ। ଗୁଜରାଟର ଜଖୌ ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ଅପରାହ୍ନ 4ଟାରୁ 8ଟା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ସାମୁଦ୍ରିକ ଝଡ଼। ଗୁଜରାଟର କଚ୍ଛ ଜିଲ୍ଲା ସ୍ଥିତ ଜଖୌ ବିମାନ ବନ୍ଦରରେ ଲ୍ୟାଣ୍ଡଫଲ୍ କରିବା ପରେ ମାଣ୍ଡଭି ଓ କରାଚି ମଧ୍ୟ ଦେଇ ପାକିସ୍ତାନ ଯିବ ବାତ୍ୟା। ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ ଘଣ୍ଟା ପ୍ରତି 115ରୁ 125 କିଲୋମିଟର ରହିବା ନେଇ କହିଛନ୍ତି ଭାରତୀୟ ପାଣିପାଗ ବିଭାଗ। କିଛି ସ୍ଥାନରେ ପବନର ବେଗ 140ରୁ 150 କି ମଧ୍ୟ ଛୁଇଁପାରେ। ବିପର୍ଯ୍ୟୟ ଫଳରେ ଗୁଜରାଟରେ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତୀବ୍ରତା ଅଧିକ ଥିବାରୁ କ୍ଷୟକ୍ଷତି ଅଧିକ ହେବ। ବାତ୍ୟା ବିପର୍ଯ୍ୟୟକୁ ଆଖି ଆଗରେ ରଖି ପ୍ରାୟ 75,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁଜରାଟରେ ବିଭିନ୍ନ ଜିଲ୍ଲାରେ 18ଟି ଏନ୍ଡିଆର୍ଏଫ୍ ଟିମ୍ ଓ 12ଟି ଏସ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଏହା ସହିତ ରାଜ୍ୟ ସରକାରଙ୍କ 115ଟି ରୋଡ୍ ଆଣ୍ଡ ବିଲ୍ଡିଂ ବିଭାଗ ଟିମ୍, 397ଟି ବିଦ୍ୟୁତ୍ ବିଭାଗ ଟିମ୍ ମୁତୟନ କରାଯାଇଛି। ବାତ୍ୟା ପ୍ରଭାବରେ ଗୁଜରାଟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। କେବଳ ଗୁଜରାଟ ନୁହେଁ, ବିପର୍ଯ୍ୟୟ ପ୍ରଭାବରେ ଉପକୂଳବର୍ତ୍ତୀ ପ୍ରାୟ 8ଟି ରାଜ୍ୟରେ ବର୍ଷା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।